ପାକିସ୍ତାନ ମହିଳାଙ୍କ ହନି ଟ୍ରାପ୍ରେ ଚାରି ଅଭିଯୁକ୍ତ। ଭିଡିଓ କଲ୍ କରୁଥିଲେ ପାକିସ୍ତାନୀ ମହିଳା, ଓଡ଼ିଶାରୁ ତଥ୍ୟ ଯାଉଥିଲା ପାକିସ୍ତାନ ମହିଳାଙ୍କ ନିକଟକୁ। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିରେ କାର୍ଯ୍ୟରତ ଏହି ଚାରିଜଣ ଯୁବକଙ୍କୁ ଚିହ୍ନି ରଖନ୍ତୁ। ଏମାନଙ୍କ ନାଁରେ ଆସିଛି ଦେଶଦ୍ରୋହର ସାଂଘାତିକ ଅଭିଯୋଗ। ଆଜି ସେମାନଙ୍କୁ ବାଲେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ହାଜର କରାଯାଇଛି। ଅଭିଯୁକ୍ତ ନମ୍ବର ୱାନ୍ ହେମନ୍ତ ମିସ୍ତ୍ରୀ ଲଞ୍ଚ ପ୍ୟାଡ୍ ଥ୍ରୀ, ଅଭିଯୁକ୍ତ ନମ୍ବର ଟୁ ବସନ୍ତ ବେହେରା ଲଞ୍ଚ ପ୍ୟାଡ୍ ଥ୍ରୀରେ ଏସି ଅପରେଟର, ଅଭିଯୁକ୍ତ ନମ୍ବର ଥ୍ରୀ ତାପସ ନାୟକ ଲଞ୍ଚ ପ୍ୟାଡ୍ ଥ୍ରୀ, ଅଭିଯୁକ୍ତ ନମ୍ବର ଫୋର୍ ଶେଖ୍ ମୁସାଫିର ଲଞ୍ଚ ପ୍ୟାଡ୍ ଥ୍ରୀ। ଏହି ଚାରି ଅଭିଯୁକ୍ତଙ୍କ ନାଁରେ ଆସିଛି ଦେଶଦ୍ରୋହର ସଙ୍ଗୀନ ଅଭିଯୋଗ। ହନିଟ୍ରାପ୍ ଜରିଆରେ ପାକିସ୍ତାନର ଜଣେ ଯୁବତୀ ଏହି ଚାରିଜଣଙ୍କୁ ଫୋନ୍ କରୁଥିଲେ, ଭିଡ଼ିଓ କଲ୍ ମଧ୍ୟ କରୁଥିଲେ। ଫୋନ୍ ଓ ଭିଡ଼ିଓ କଲ୍ କରି ବିଭିନ୍ନ ତଥ୍ୟ ହାସଲ କରିବାକୁ ଚେଷ୍ଟା କରୁଥିଲେ। କେଉଁ ମିସାଇଲ୍ର ରେଞ୍ଜ କେତେ, କେଉଁ ସମୟରେ କେଉଁ ମିସାଇଲ୍ ପରୀକ୍ଷଣ ହେବାର ଅଛି, କେଉଁ ମିସାଇଲ୍ର ଲକ୍ଷ୍ୟଭେଦ କ୍ଷମତା କେତେ, ଏମିତି କିଛି ପ୍ରଶ୍ନ ପଚାରି ଏହି ଚାରି ଅଭିଯୁକ୍ତଙ୍କଠାରୁ ତଥ୍ୟ ହାସଲ କରୁଥିଲେ ପାକିସ୍ତାନୀ ଯୁବତୀ। ଚାନ୍ଦିପୁର ପ୍ରତିରକ୍ଷା ଗବେଷଣା କେନ୍ଦ୍ର ଏବଂ ITR ଏମିତି ପ୍ରକ୍ରିୟାରେ ଦେଶ ବାହାରକୁ ଯାଉଥିଲା ତଥ୍ୟ। ମିଳିଥିବା ସୂଚନା ଅନୁସାରେ ହନି ଟ୍ରାପ୍ର ଏହି କାହାଣୀ ପ୍ରାୟ ତିନି ମାସ ତଳର। ପକ୍କା ଇଣ୍ଟେଲିଜେନ୍ସ ଖବର ନେଇକି ଆମେ ରେଡ୍ କଣ୍ଡକ୍ଟ କରିଥିଲୁ ଆଉ ସେମାନଙ୍କୁ ଅପ୍ରିଣ୍ଟ କରିକି କୋର୍ଟ ଫ୍ରଡ୍ କରାଯାଉଛି। ୟେସ୍, ଦ୍ୟାଟ୍ କ୍ୟାନଟ୍ ବି ଡିନାଇଡ୍ ରାଇଟ୍ ନାଓ ବିକଜ୍ ଇନ୍ଭେଷ୍ଟିଗେସନ୍ ଇଜ୍ ବିଙ୍ଗ୍ ଡନ୍ ଇନ୍ ଦ୍ୟାଟ୍ ଡିରେକ୍ସନ୍। ସେଇଟା ନ୍ୟାସନାଲ୍ ସିକ୍ୟୁରିଟିକୁ ରିଲେଟେଡ୍ କିଛି ଜିନିଷ ରହିଛି, ତ ସେଗୁଡ଼ାକ ଆମର ଇନ୍ଭେଷ୍ଟିଗେସନ୍ ଚାଲିଛି, ଆମେ ସେଇଟା ଟିକେ ସିକ୍ରେଟିଭ୍ ୱେରେ ଆମେ ରଖୁଛୁ। ହଁ, ଅଲରେଡ଼ି ଆଗରୁ ବି ଏମିତି ସିମିଲାର କେସେସ୍ କ୍ରାଇମବ୍ରାଞ୍ଚ ଇନ୍ଭେଷ୍ଟିଗେସନ୍ ନେଇଛି ଆଉ ସେଥିରେ ବି ହେଇଛି, ଟ୍ରାଏଲ୍ ହେଇଛି, ତ ଏ କେସ୍ରେ ବି ବି ଆର୍ ଟ୍ରାଇଙ୍ଗ୍ ଟୁ ଇନ୍ସ୍ୟୋର୍ ଦ୍ୟାଟ୍ କ୍ୱାଲିଟି ଇନ୍ଭେଷ୍ଟିଗେସନ୍ ଦ୍ୟାଟ୍ ଇଜ୍ କରେଣ୍ଟଲି ଅଣ୍ଡର ଇନ୍ଭେଷ୍ଟିଗେସନ୍। ଏହି ଅଭିଯୁକ୍ତଙ୍କ ନାଁରେ ଲାଗିଛି ଦଫା 120B ଅର୍ଥାତ୍ ଦେଶଦ୍ରୋହ, ଦଫା 121A ଅର୍ଥାତ୍ ମିଳିତ ଭାବେ ଷଡ଼ଯନ୍ତ୍ର, ଦଫା 34B ଅର୍ଥାତ୍ ଗୋଟିଏ ଅଫିସର ତଥ୍ୟ ଅନ୍ୟ ଅଫିସକୁ ପ୍ରଦାନ, ଅଫିସିଆଲ ସିକ୍ରେଟ୍ ଆକ୍ଟ 345। କୋର୍ଟରେ ହାଜର କରିବା ସମୟରେ ଏହି ଅଭିଯୁକ୍ତଙ୍କର କହିବା ଥିଲା ସେମାନଙ୍କ ନାଁରେ ଦେଶଦ୍ରୋହର ଯେଉଁ ଅଭିଯୋଗ ଆସିଛି ତାହା ମିଛ। ଶୁଣନ୍ତୁ ସେମାନଙ୍କ ପରିବାର ଲୋକେ କ'ଣ କହୁଛନ୍ତି। ଆମେ କିଛି ଜାଣିନି, ହଉଛୁ ସେ ଆସି କିସ ପାଇଁ ନେଲେ, କିଛି କହିଲେନି, କିଛି ନେଇଯାଇଛନ୍ତି ନା, 12 ରାତିରେ ଆସି ନେଇଗଲେ ହଠାତ୍ କିଛି, ଯେ ଲୋକଙ୍କୁ ନେଇଛି ସିଏ ବି କିଛି ପଚାରୁଛନ୍ତି କିସ ହେଲା କିସ ହେଲା, ଯେ ଲୋକ ଏତେ ବର୍ଷ କାମ କଲା ବୁଢ଼ା କାଳକୁ ସେଇ କାମଟା କରିବ ନା। ପ୍ରକୃତରେ ଯଦି ସେ ଦୋଷ କରିଥାଏ ତ ଦଣ୍ଡ ପାଇବ, ମୁଁ ଆଉ କ'ଣ କହିବି। ମୋର ତ ସେମିତି ସନ୍ଦେହ କିଛି ନାହିଁ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁରରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରେ ଗୁଇନ୍ଦାଗିରି କରୁଥିବା ସନ୍ଦେହ କରି ସୋମବାର ରାତିରେ ପୋଲିସ ଦୁଇ ଜଣଙ୍କୁ ଘରୁ ଉଠାଇ ଆଣିଥିଲା। ମଙ୍ଗଳବାର ଆଉ ତିନି ଜଣଙ୍କୁ ସକାଳେ ବାଲେଶ୍ୱର ପୋଲିସର ସ୍ୱତନ୍ତ୍ର ଟିମ୍ ଧରିଥିଲା। 2021 February 11 ପାକିସ୍ତାନର ISI ପାଇଁ ଗୁଇନ୍ଦାଗିରି କରି ଆଜୀବନ ଜେଲ୍ ସଜା କାଟୁଛନ୍ତି ଈଶ୍ୱର ବେହେରା। ସେ ଚାନ୍ଦିପୁର ପ୍ରତିରକ୍ଷା ବିଭାଗରେ ଠିକା ଫଟୋଗ୍ରାଫର ଭାବେ କାର୍ଯ୍ୟରତ ଥିଲେ। ପାକିସ୍ତାନକୁ ଭାରତର ତଥ୍ୟ ଯୋଗାଇବା ଓ ଦେଶଦ୍ରୋହ ଅଭିଯୋଗରେ ତାଙ୍କୁ 2015 ଫେବୃଆରୀ ମାସରେ ଗିରଫ କରାଯାଇଥିଲା। ବାଲେଶ୍ୱରରୁ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।